ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ମୋ ସିନ୍ଦୁରର ଅଧିକାର ଦେଖିବା ପାଇଁ ମୁକ୍ତିଙ୍କୁ ତାଙ୍କ ଜେଜେବାପା ଗୁଳି ମାରିଦେବା ପାଇଁ ଚାହୁଁଛନ୍ତି, ଆଉ ସେଠାରୁ ମୁକ୍ତି କହୁଛନ୍ତି, ହଁ ମୋତେ ମାରିଦିଅ କିନ୍ତୁ ମୁଁ ମରିବା ପାଇଁ ରାଜି ଅଛି, କିନ୍ତୁ ମୁଁ ବା ହେବିନି ଯେପର୍ଯ୍ୟନ୍ତ ବିକ୍ରାନ୍ତକୁ ମୋ ସାମ୍ନାକୁ ନ ଆଣିଛ, ମୁଁ ସେପର୍ଯ୍ୟନ୍ତ କାହାକୁ ବା ହେବିନି, ଆଉ ବିକ୍ରାନ୍ତ ମୋ ସାମ୍ନାକୁ ଆସିଲା ପରେ ତାଠୁ ମୁଁ ପ୍ରତିଶୋଧ ନେବି, ସିଏ ମୋ ସହିତ ଖେଳିଛି କିନ୍ତୁ ତାକୁ ନ ସାମ୍ନା କଲା ନ ଯାଏ ମୁଁ କାହାକୁ ବି ବାହାବିନି, ଏଇଟା ମୋର ଲାଷ୍ଟ ଡିସିସନ୍। ତ ଏକଥା ମୁକ୍ତି ତାଙ୍କ କଥା ଶୁଣେଇଦେଲେ ସମସ୍ତଙ୍କୁ।